ସ୍କୁଲରେ ପାଳନ ହେବନି ଗୁରୁ ଦିବସ ଆଉ ଶିଶୁ ଦିବସ। ହଁ, ନ୍ୟୁଜ୍ଟିକ ରହି ଦେଖନ୍ତୁ, 2026ରେ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯିବ ନାହିଁ। ଶିଶୁ ଦିବସ ମଧ୍ୟ ପାଳିତ ହେବ ନାହିଁ। ସେଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ। ଅନ୍ୟ ଦିନଗୁଡ଼ିକ ପରି ପାଠପଢ଼ା ମଧ୍ୟ ହେବ। ବିଦ୍ୟାଳୟରେ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ମସିହା ବାର୍ଷିକ ଛୁଟି ତାଲିକାରେ ଏହିଭଳି ଉଲ୍ଲେଖ ହୋଇଛି। ବାର୍ଷିକ ମୋଟ 82ଟି ଛୁଟି ଦିବସ, ଛଅଟି ପାଳନୀୟ ଦିବସ ରହିଛି। ଜାନୁଆରୀ 23ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ବିଦ୍ୟାଳୟରେ ପାଳିତ ହେବାକୁ ଥିବାବେଳେ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳିତ ହେବ। ମାନେ ଗାନ୍ଧୀ ଜୟନ୍ତୀ ଆଉ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଆଉ ନେତାଜୀ ସୁଭାଷ ଚନ୍ଦ୍ର ଜୟନ୍ତୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ଏଇ ତିନିଟାଙ୍କ ଜୟନ୍ତୀକୁ ଛାଡ଼ିଦେଲେ ସ୍କୁଲରେ ଆଉ କେବେ ବି ଗୁରୁ ଦିବସ ଆଉ ଶିଶୁ ଦିବସ ପାଳନ କରାଯିବ ନାହିଁ ଆଗକୁ। ମାନେ 2026 ଠାରୁ ଆଗକୁ କେବେ ବି ଆଉ ସ୍କୁଲରେ ଗୁରୁ ଦିବସ, ଶିଶୁ ଦିବସ ପାଳନ କରାଯିବ ନାହିଁ। ଦେଖନ୍ତୁ, ଡିସେମ୍ବର 19 2025ରେ ଆସିଥିବା ସମାଜ ନ୍ୟୁଜ୍ ପେପରର ପେଜ୍ ନମ୍ବର 4ରେ ଆପଣମାନେ ଚେକ୍ କରିପାରିବେ। ସମାଜ ନ୍ୟୁଜ୍ ପେପରରେ ଏଇଟା ମଧ୍ୟ ଆସିସାରିଛି। ଆଗକୁ ଆପଣଙ୍କର ଆଉ କେବେ ବି ସ୍କୁଲରେ ଗୁରୁ ଦିବସ ଆଉ ଶିଶୁ ଦିବସ ପାଳନ କରାଯିବ ନାହିଁ। ସବୁବେଳେ ଯେମିତି କ୍ଲାସ୍ ହୁଏ, ଯେମିତି ପାଠପଢ଼ା ହୁଏ, ଗୁରୁ ଦିବସ ଆଉ ଶିଶୁ ଦିବସରେ ମଧ୍ୟ ସ୍କୁଲରେ ପାଠପଢ଼ା ହେବ। ଫ୍ରେଣ୍ଡସ୍, ଆଜିର ସଣ୍ଡେ ବାସ୍ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଏହିପରି ନୂଆ ନୂଆ ଇମ୍ପ୍ରେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ଧନ୍ୟବାଦ।